ଜନସାଧାରଣଙ୍କ ସମସ୍ୟା ସମାଧାନ ଓ ଜିଲ୍ଲାବାସୀଙ୍କ ହକ୍ ଆଦାୟର ଆଭିମୁଖ୍ୟ ନେଇ ଗତ ଦୁଇ ଦିନ ପୂର୍ବରୁ ଜନ୍ମ ନେଇଥିବା ସାମାଜିକ ସଂଗଠନ ବାଲେଶ୍ୱର ଲୋକମଞ୍ଚ ତା'ର ପ୍ରଥମ ସମର୍ପିତ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଜିଲ୍ଲାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ 2014 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ଏମ୍ସ ସାଟେଲାଇଟ୍ ସେଣ୍ଟର କାର୍ଯ୍ୟକ୍ଷମ ପାଇଁ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ପ୍ରଥମ ଅଭିଯାନ। ସଂଗଠନର ଆବାହକ ଯୁବନେତା ବିକ୍ରମ ପଣ୍ଡା, ସଭାପତି ଅସିତ ଦାସ ଓ ସାଧାରଣ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ଜିଲ୍ଲାର ବିପର୍ଯ୍ୟସ୍ତ ବିଭିନ୍ନ କ୍ଷେତ୍ର ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ବାଲେଶ୍ୱରରେ ଏମ୍ସ ପ୍ରତିଷ୍ଠା ନହେଲା ପର୍ଯ୍ୟନ୍ତ ବାଲେଶ୍ୱର ଲୋକମଞ୍ଚ ଶାନ୍ତିରେ ଶୋଇବ ନାହିଁ। ଆଜି ପ୍ରଥମ ପଦକ୍ଷେପ ସ୍ୱରୂପ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏକ ମେମୋରାଣ୍ଡମ୍ ଦିଆଯାଇଛି କଲେକ୍ଟରଙ୍କ ମାଧ୍ୟମରେ, ଏବଂ ଆମର ଯାହା ପ୍ରୋଗ୍ରାମ୍ ଅଛି ଆପଣଙ୍କୁ ଆସନ୍ତା ସପ୍ତାହରୁ ସିରିଜ୍ ଅଫ୍ ପ୍ରୋଗ୍ରାମ୍ ଚାଲିବ, ବିଧାନସଭା ଚାଲିଛି, ବହୁତ କଥା ଆଗକୁ ହୋଇପାରେ ଏବଂ ଯାହା ଯାହା ହେବ ଆପଣଙ୍କୁ ଇନଫର୍ମ କରାଯିବ। କିନ୍ତୁ ଆମର ଗୋଟିଏ କଥା ଅନୁରୋଧ ରହିବ ଆପଣମାନଙ୍କୁ, ବିଶେଷ କରି ବାଲେଶ୍ୱର ମିଡ଼ିଆ ଭାଇମାନଙ୍କୁ, କି ବାଲେଶ୍ୱରରେ 350 କୋଟି ଟଙ୍କା ବ୍ୟୟରେ 2013 ତତ୍କାଳୀନ କେନ୍ଦ୍ର ସରକାର ଯେଉଁ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ପବ୍ଲିକ୍ ହେଲ୍ଥ ସ୍କୁଲ ପାଇଁ ପଇସା ଦେଇଥିଲେ ଏବଂ ଘୋଷଣା ମଧ୍ୟ କରିଥିଲେ, ତାହା ବାଲେଶ୍ୱର ହେଉ, ତାହା ପାଇଁ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଆଜି ଆମେ ପ୍ରସ୍ତୁତ ହୋଇକି ଆସୁଛୁ ଏବଂ ଆଜି ଏଇଟା ପ୍ରଥମ ପଦକ୍ଷେପ, ଜିଲ୍ଲାପାଳଙ୍କୁ ଭେଟିବା, ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା। ବିଶେଷ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମୋଦିତ ପ୍ରକଳ୍ପ 350 ଶଯ୍ୟା ବିଶିଷ୍ଟ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ପବ୍ଲିକ୍ ହେଲ୍ଥ ଆଣ୍ଡ ନର୍ସିଂ ସ୍କୁଲ ପ୍ରତିଷ୍ଠାର ସୁପ୍ତ ସ୍ଥିତିକୁ ନେଇ ଲୋକମଞ୍ଚର ପ୍ରତିନିଧିମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ବାଲେଶ୍ୱର ଲୋକମଞ୍ଚ ଯେଉଁ ମଞ୍ଚ ଆମେ ପ୍ରତିଷ୍ଠା କରିଥିଲୁ, ଆମେ ସେଦିନ ମଧ୍ୟ ଜଣେଇଥିଲୁ ଏବଂ ସମସ୍ତଙ୍କୁ ଜଣେଇଥିଲୁ ଯେ ଆମେ କଲେକ୍ଟରଙ୍କୁ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଦେବୁ। ବାଲେଶ୍ୱରର ଯେଉଁ ପୁରୁଣା ଯେଉଁଟା ବାଲେଶ୍ୱରକୁ ମିଳିଥିଲା ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ପବ୍ଲିକ୍ ହେଲ୍ଥ ସ୍କୁଲ, ସେ ଦୁଇଟି ଦାବି ଆମେ ପୂରଣ କରିବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଆଜି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଆମର ସେଇ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଇ ବାଲେଶ୍ୱର ଲୋକମଞ୍ଚ ଆନ୍ଦୋଳନ ଜାରି ରଖିବ, ଦରକାର ପଡ଼ିଲେ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ନେବା ପାଇଁ ପ୍ରସ୍ତୁତ ହେଉଛୁ। ଏହି ଅବସରରେ ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ପ୍ରଦାନ କରାଯାଇଥିଲା। ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ରସ୍ଥଳ ବାଲେଶ୍ୱରରେ 350 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ନର୍ସିଂ ସ୍କୁଲ ପ୍ରତିଷ୍ଠା ପାଇଁ ତତ୍କାଳୀନ କେନ୍ଦ୍ର ସରକାର ସିଦ୍ଧାନ୍ତ ନେଇଥିଲେ। କେନ୍ଦ୍ର ସରକାରଙ୍କ ଏହି ଅନୁମୋଦିତ ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 25 ଏକର ଜମି ମଧ୍ୟ ହସ୍ତାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ 35 କୋଟି ଟଙ୍କା ଖର୍ଚ୍ଚରେ ସାଟେଲାଇଟ୍ ସେଣ୍ଟର ସ୍ଥଳର ପାଚେରୀ ନିର୍ମାଣ କରାଯାଇଥିଲା। ଏହା ସତ୍ତ୍ୱେ ବି ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠାରେ ଅହେତୁକ ବିଳମ୍ବ ହେବା ଦେଖି ପ୍ରାଥମିକ ସ୍ତରରେ ଭୁବନେଶ୍ୱର ଏମ୍ସ ଶାଖା ପକ୍ଷରୁ ବାଲେଶ୍ୱରରେ ସାପ୍ତାହିକ ଓପିଡି ସେଣ୍ଟର ଏବେ ମଧ୍ୟ କାର୍ଯ୍ୟକ୍ଷମ ରହିଛି। ମାତ୍ର କେନ୍ଦ୍ର ସରକାରଙ୍କ ପାଣ୍ଠି ଅନୁମୋଦନ ଜନିତ ବିଳମ୍ବ ଯୋଗୁଁ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ନର୍ସିଂ ସ୍କୁଲ ପ୍ରତିଷ୍ଠା ନେଇ କୌଣସି ଉପକ୍ରମ ହୋଇପାରୁନାହିଁ ବୋଲି ଲୋକମଞ୍ଚର କର୍ମକର୍ତ୍ତାମାନେ ଆପତ୍ତି ଉଠାଇଛନ୍ତି। ଓଡ଼ିଶା ସମେତ 3 ଗୋଟି ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟସେବାକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ ପାଇଁ ଆବଶ୍ୟକ ପାଣ୍ଠି ଅନୁମୋଦନ ନିମନ୍ତେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଜରିଆରେ ନିବେଦନ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସେନ୍ସିଟିଭ୍ ଇସ୍ୟୁ, ଯେଉଁଟା ଆମେ ଦୀର୍ଘ 2013-14 ସମୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ଏମ୍ସର ଯେଉଁ ଏଠି ସୁପର ସ୍ପେଶାଲିଟି ହସ୍ପିଟାଲ ବା ପବ୍ଲିକ୍ ହେଲ୍ଥ ନର୍ସିଂ ସ୍କୁଲ ଯେଉଁଟା ଯେଉଁ ପ୍ରପୋଜାଲ ଆସିଥିଲା ଏବଂ ତା ପାଇଁ 450 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା କେନ୍ଦ୍ର ସରକାର ତତ୍କାଳୀନ କେନ୍ଦ୍ର ସରକାର ସମୟରେ, ଅଦ୍ୟାବିଧି ଏଇଟା ସମ୍ପୂର୍ଣ୍ଣ ହୋଇପାରୁନି, ଯାହାଫଳରେ କି ବାଲେଶ୍ୱରରୁ ଯେଉଁ ରୋଗୀମାନେ ଆପାତକାଳୀନ ଯେଉଁ ବିପଦ ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ଦୁର୍ଘଟଣା କ୍ଷେତ୍ରରେ କୁହନ୍ତୁ, ସାମଗ୍ରିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସେବା ପାଇବାରେ ବଞ୍ଚିତ ହେଉଛନ୍ତି, ତ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ନିବେଦନ କରୁଛୁ ବାଲେଶ୍ୱର ଲୋକମଞ୍ଚ ଗୋଟେ ନୂଆ ଫାଉଣ୍ଡେସନ ମାଧ୍ୟମରେ, ଯେ ଏଇଟା ସଂକୀର୍ଣ୍ଣ ରାଜନୈତିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱକୁ ଯାଇ ସାମୂହିକ ଭାବେ ଜିଲ୍ଲା ତଥା ଉତ୍ତର ଓଡ଼ିଶାରେ ନିର୍ଭର କରୁଥିବା 4 ଗୋଟି ଜିଲ୍ଲା ବାଦ ପଶ୍ଚିମବଙ୍ଗ ବିଭିନ୍ନ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ରୋଗୀମାନେ ଆସୁଛନ୍ତି, ତ ସ୍ୱାସ୍ଥ୍ୟ ସେବାକୁ ଯଥାଶୀଘ୍ର ଆଶୁ ସମସ୍ୟା ସମାଧାନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ପତ୍ର ଦେଇଛୁ ଆଉ ଆଗାମୀ ଦିନରେ
ସମସ୍ତ ରାଜନୈତିକ ନେତୃବୃନ୍ଦ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, ମିଳିତ ଭାବରେ ଏକ ସ୍ୱରରେ ଆମେ ଜିଲ୍ଲାରେ କେମିତି ସ୍ୱାସ୍ଥ୍ୟ ସେବା ତୁରନ୍ତ ମିଳିପାରିବ, ଏମ୍ସ ଭଳି ସୁପର ସ୍ପେଶାଲ ହସ୍ପିଟାଲ ମିଳିଲେ ଆମ ବାଲେଶ୍ୱର ଜିଲ୍ଲା ଏବଂ ଆଖପାଖ ପଡ଼ୋଶୀ ଜିଲ୍ଲାମାନେ ମଧ୍ୟ ଉପକୃତ ହେବେ। ବାଲେଶ୍ୱର ସ୍ୱର ନିଶ୍ଚିତ ଦିଲ୍ଲୀ ଦରବାର ଦୋହଲେଇବ, ଖୁବ୍ ଶୀଘ୍ର ଏମ୍ସ ଆମ ହାତ ପାହାନ୍ତରେ ହେବ ଓ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ। ମାନ୍ୟ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବେ ଆମ ଦାବିକୁ ଅନୁଭବ କରିବେ ଏବଂ ଦୀର୍ଘ 7 ବର୍ଷର ଯୁଦ୍ଧ ନିହାତି ଆଗାମୀ ଖୁବ୍ କମ୍ ଦିନ ଭିତରେ ସଫଳ ହେବ ଏହି ଆଶା ରଖୁଛୁ। ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ ବେଳେ ଆବାହକ, ସଭାପତି ଓ ସାଧାରଣ ସମ୍ପାଦକଙ୍କ ସମେତ ଯୁଗ୍ମ ଆବାହକ ଜୟରାମ ଦାସ, ନୀଲମ ଦାସ, ଉପସଭାପତି ନିଶିତ ବାରିକ, ପ୍ରବୀର ଶଙ୍କର ଦାସ ଓ ତାପସ ଦାସ, ସମ୍ପାଦକ ଶୁଭମ ସାହି ମହାପାତ୍ର, ଜୟଶ୍ରୀ ବିଶ୍ୱାଳ, ଆଶିଷ ସାହୁ ଓ ସମ୍ବିତ ବିଶ୍ୱାଳ, ଉପଦେଷ୍ଟା ପ୍ରଦୀପ୍ତ ମହାପାତ୍ର, ଜ୍ୟୋତିର୍ମୟୀ ସାମଲ, ରାଜଲକ୍ଷ୍ମୀ ପଟ୍ଟନାୟକ ଓ କୋଷାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଭାଗ୍ୟ ଉଦିତ ଦାସ ପଟ୍ଟନାୟକ, ଦମୟନ୍ତୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରେ ବହୁ ପ୍ରୋବ୍ଲେମ, ବହୁ ଅସୁବିଧା ରହିଛି, ଯାହାର ଫଳସ୍ୱରୂପ ଆଜି ପ୍ରଥମେ ଆମେ ସ୍ମାରକପତ୍ର ଦେଲୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଗାମୀ ଦିନରେ ବି ବାଲେଶ୍ୱର ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ଆମେ ଭେଟିବୁ, ସ୍ମାରକପତ୍ରର ଏକ ନକଲ ବି ମଧ୍ୟ ଦେବୁ। ଏହାପରେ ଆପଣଙ୍କର ମେଡ଼ିକାଲରେ ହେଉ ବା ରାସ୍ତାଘାଟରେ ହେଉ, ବହୁ ପ୍ରକାର ଅସୁବିଧା ଅଛି, ଯାହାକୁ ଆମେ ଆଗାମୀ ଦିନରେ ହାତକୁ ନେବୁ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ପଛେଇବୁ ନାହିଁ। ଆଜିକାଲି ତ ଆପଣମାନେ ଜାଣିଛନ୍ତି ଯେ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରଥମ ଭାବରେ ପ୍ରାୟୋରିଟି ଦିଆଯାଉଛି, କିନ୍ତୁ ଏଠି ସେ ଜିନିଷ ନୁହେଁ। ଆମେ ମହିଳାମାନେ ମଧ୍ୟ ଚାହୁଁଛୁ ଯେ ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ଆମେ ସେଥିପାଇଁ ମଧ୍ୟ ଆମେ ଚାହିଁଲୁ ଯେ ମହିଳାମାନେ ମଧ୍ୟ ଆଗକୁ ଆସିକି ଆମେ ମଧ୍ୟ ସେଇ କାର୍ଯ୍ୟଟାକୁ ମାନେ ବହୁମାତ୍ରାରେ ଆଗକୁ ବଢ଼େଇବା ପାଇଁ। କେବଳ ମହିଳା ନୁହେଁ କି ପୁରୁଷ ନୁହେଁ, ସମସ୍ତଙ୍କର ସହଯୋଗିତା ଦରକାର,